ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ବିବାଦୀୟ ହୋଇପଡ଼ିବା ପରେ ଏ ସପକ୍ଷରେ ଲୋକଙ୍କୁ ଦୃଷ୍ଟିକରଣ କରିବା ଅଭିଯାନ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ପ୍ରଶାସନ କିଛିଦିନ ତଳେ ଆଠସାହି ଆଖଡ଼ାର ମୁରବୀମାନଙ୍କୁ ପ୍ରକଳ୍ପ ନକ୍ସା ଦେଖାଇଥିଲା। ଗୁରୁବାର ଦିନ କୁମ୍ଭକାର ନିଯୋଗକୁ ମଧ୍ୟ ଏହି ପ୍ରକଳ୍ପ ଦେଖାଇଛି। ଏ ସମ୍ପର୍କିତ ସୂଚନା ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ବିଭିନ୍ନ ଅନୁଷ୍ଠାନ ଏବଂ ସଂସ୍ଥାମାନଙ୍କୁ ଏବେ ପ୍ରଦାନ କରାଯାଉଛି। ଏହି ସଂକ୍ରାନ୍ତରେ ଜିଲ୍ଲାପାଳ ସମତ ବର୍ମାଙ୍କ ଅଧ୍ୟକ୍ଷତାରେ ସର୍କେଟ ହାଉସ୍ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏକ ବୈଠକରେ କୁମ୍ଭକାର ନିଯୋଗର କର୍ମକର୍ତ୍ତାଙ୍କୁ ପ୍ରକଳ୍ପର ନକ୍ସା ଦେଖାଯାଇଥିଲା ଓ ପ୍ରକଳ୍ପର ରୂପରେଖ ସମ୍ପର୍କରେ ଅବଗତ କରାଯାଇଥିଲା। କିଛି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ବି ଏଥିରେ ଉପସ୍ଥିତ ଥିଲେ। ବୈଠକରେ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କୈଳାସ ଚନ୍ଦ୍ର ନାୟକ ଓ ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଇତିମଧ୍ୟରେ ବଡ଼ ବଡ଼ ଖାଲକୁ ଜିଲ୍ଲା ପ୍ରଶାସନ ବିରୋଧ ଭୟରେ ପୋତିବା ଆରମ୍ଭ କରିଛି। ପୂର୍ବରୁ ପ୍ରାୟ 30 ଫୁଟ ଗଭୀରର ଗାତ କରାଯାଇଥିଲେ ମଧ୍ୟ ଏବେ 5 ଫୁଟର ଖୋଳାଯାଇଛି ବୋଲି ଶ୍ରୀମନ୍ଦିରର ଚାରିଦ୍ୱାର ସମ୍ମୁଖରେ ବୋର୍ଡ ଲଗାଯାଇ ଖୋଳାଯାଇଥିବା ଖାଲ ସହ ଇସ୍କନ ଏବଂ ରତ୍ନଭଣ୍ଡାରକୁ ଯୋଡ଼ି ସହରର ବିଭିନ୍ନ ଖର୍ଚ୍ଚରେ ଆଲୋଚନା ଚାଲିଥିବା ଶୁଣାଯାଉଛି।